କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମ କରି ରାଜ୍ୟ ବିଜେଡ଼ି ସରକାର ବାହାବାଦ ନେଉଛି ବୋଲି ସଇଁତଳା ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ହେଉଛି। ଏହି ଅବସରରେ ବିଜେପି ନେତା ଅକ୍ଷୟ ରଣାଙ୍କ ନେତୃତ୍ୱରେ ସଇଁତଳା ବ୍ଲକ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହାପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସଫଳତା ଉପରେ ଦଳୀୟ କର୍ମୀମାନଙ୍କୁ ସଚେତନ କରାଇଥିଲେ। ପରେ ସଇଁତଳା ବିଡ଼ିଓ ଅନୁପସ୍ଥିତି ଥିବାବେଳେ ବ୍ଲକ ପ୍ରଗତି ସହାୟକ ରାଜେନ୍ଦ୍ର ଖମାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ଥିଲା ଯେ ଏଇ ଯେନ୍ TMA ଘର ଗୁଡ଼ାକ ଆଉଛେ ସେଟାକେ ବିଜୁ ପଟ୍ଟନାୟକ ଆମର ଇଏର BJDର ଲୋକ ଲଗେଇକିରି ସେମାନେ ଯେତେବେଳେ ଇଏ କରୁଛନ୍ ସେଟାକେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର BJP ଗଭର୍ଣ୍ଣମେଣ୍ଟର ଯେନ୍ଟା ଅଛେ ସେଇ ଲୋଗୋଟା ଲାଗୁ ଆର୍ ସେଟାକେ ଦିଆଯାଉ ବୋଲିକିରି ତାଙ୍କର ଉପସ୍ଥାପନ। ଆଜି ଭାରତୀୟ ଜନତା ପାର୍ଟିର ସାରା ଓଡ଼ିଶାରେ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ନିଜ ନାଁ ନେଇକି ମିଛ ଲଗେଇକରି ନିଜ ନାଁ ନେଉଛନ୍ତି। ସେଥିଲାଗି ଯେହେତୁ ଭାରତ ସରକାର ସେଟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ତାଙ୍କର ଲୋଗୋ ଲାଗବାର କଥା, ତାଙ୍କରି ନେ ସବୁ ହେବାର କଥା। ଆଉ BJD ସେଟା ନବୀନ ପଟ୍ଟନାୟକ ନିଜେ ତାଙ୍କର ନାଁ ଦେଇକରି ସେ ଲୋକ ଲଗଉଛନ୍ତି। ଦାବିପତ୍ର ଦେଲେ କାଣା ହେଇଛି? ଆମେ ରାଜ୍ୟପାଳଙ୍କୁ ଆଜି BDOଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଆଜି ଦାବିପତ୍ର। ଏହି ଆନ୍ଦୋଳନରେ ବରିଷ୍ଠ ନେତା ପ୍ରକାଶ ଗହରୀ, ଆଶିଷ ସାହୁ, ସରୋଜ ସାହୁ, ସୁବ୍ରତ ନାଗ, ଉମେଶ ଚନ୍ଦ୍ର ଭୋଇ, ଦେବରାଜ ମହାନନ୍ଦଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।